ଆଇପିଏଲ୍ 2025 ପରେ ବୈଭବ ସୂର୍ଯ୍ୟବଂଶୀ ଏକ ଘରେ ଘରେ ପରିଚିତ ହୋଇଯାଇଛନ୍ତି। 14 ବର୍ଷୀୟ ରାଜସ୍ଥାନ ରୟାଲ୍ସ ଖେଳାଳି ଏପ୍ରିଲରେ ଜୟପୁରରେ ଗୁଜରାଟ ଟାଇଟାନ୍ସ ବିପକ୍ଷରେ ମାତ୍ର 38 ବଲରେ ସାତ ଚୌକା ଏବଂ 11 ଛକା ସହିତ 101 ରନ୍ କରି ଯେକୌଣସି ଭାରତୀୟ ପାଇଁ ଦ୍ରୁତତମ ଶତକ ରେକର୍ଡ ସ୍ଥାପନ କରିବାରେ ସକ୍ଷମ ହୋଇଥିଲେ। ଯଦିଓ ସୂର୍ଯ୍ୟବଂଶୀ ଆନୁଷ୍ଠାନିକ ଭାବରେ 14 ବର୍ଷ ବୟସ ତାଲିକାଭୁକ୍ତ କରାଯାଇଛି ଏବଂ 2025 ମସିହାରେ ରାଜସ୍ଥାନ ରୟାଲ୍ସ ପାଇଁ ଆଇପିଏଲରେ ଡେବ୍ୟୁ କରିଥିଲେ, ତାଙ୍କୁ ନେଇ କିଛି ବୟସ ସମ୍ବନ୍ଧୀୟ ବିବାଦ ରହିଛି। କିଛି ରିପୋର୍ଟ ଅନୁଯାୟୀ ତାଙ୍କ ବୟସ ଅଧିକ ହୋଇପାରେ, ସମ୍ଭବତଃ 16 ବର୍ଷୀୟ କିମ୍ବା 17 ବୟସ ହୋଇଥାଇପାରନ୍ତି। ଏହା ସତ୍ତ୍ୱେ ସେ ଆଇପିଏଲରେ 14 ବର୍ଷ ବୟସର ଜଣେ ସେନସେସନ୍ ଭାବରେ ବହୁଳ ଭାବରେ ପୁନଃପରିଚିତ ଏବଂ ପାଳିତ ହୋଇଛନ୍ତି। ସୂର୍ଯ୍ୟବଂଶୀ କେଉଁ ବିଦ୍ୟାଳୟ ଏବଂ ସୂର୍ଯ୍ୟବଂଶୀ କେଉଁ ଶ୍ରେଣୀରେ ପାଠ ପଢ଼ନ୍ତି, ଆସନ୍ତୁ ଜାଣିବା। ବିହାରର ତାଜପୁରରେ ଥିବା ମୁକ୍ତେଶ୍ୱର ସିହ୍ନା ମୋଡେଷ୍ଟି ସ୍କୁଲରେ ପଢ଼ାପଢ଼ି କରୁଛନ୍ତି ସେ। ତାଙ୍କ ଦଶମ ଶ୍ରେଣୀ ବୋର୍ଡ ପରୀକ୍ଷାରେ ଫେଲ୍ ହେବା ବିଷୟରେ ମିଥ୍ୟା ରିପୋର୍ଟ ପ୍ରସାରିତ ହେଉଥିଲା, କିନ୍ତୁ ଏହି ଦାବିଗୁଡ଼ିକ ମିଥ୍ୟା ଥିଲା। ସେ ଦଶମ ଶ୍ରେଣୀରେ ପଢ଼ନ୍ତି ନାହିଁ ଏବଂ ସେ ତାଙ୍କ କ୍ରିକେଟ କ୍ୟାରିୟରକୁ ଆଗେଇ ନେବା ସହିତ ଏବେ ବି ତାଙ୍କ ପାଠପଢ଼ାରେ ଧ୍ୟାନ ଦେଉଛନ୍ତି। ବିହାରର ଜଣେ 14 ବର୍ଷୀୟ କ୍ରିକେଟର ବୈଭବ ସୂର୍ଯ୍ୟବଂଶୀ ରାଜସ୍ଥାନ ରୟାଲ୍ସ ଦ୍ୱାରା ଚୁକ୍ତିବଦ୍ଧ ହେବା ପରେ ଆଇପିଏଲ୍ 2025 ମେଗା ନିଲାମରେ 1.1 କୋଟି, ପ୍ରାୟ 135 ଦଶମିକ ୟୁଏସଡି ଡଲାର ଦ୍ୱାରା ଦରମା ପାଇଥିଲେ। ଏହା ତାଙ୍କୁ ଆଇପିଏଲ୍ ନିଲାମରେ କିଣାଯାଇଥିବା ସବୁଠାରୁ କମ୍ ବୟସ୍କ ଖେଳାଳି ହୋଇଛନ୍ତି। ସବୁବେଳେ ଚର୍ଚ୍ଚାରେ ରହିଥାଏ। ରଣଜୀ ଟ୍ରଫିରେ 12 ବର୍ଷର ବାଳକ ସେ ଡେବ୍ୟୁ କରିଥିଲେ। ସେତେବେଳେ ମାତ୍ର 12 ବର୍ଷ 284 ଦିନ ବୟସରେ ବୈଭବ ସୂର୍ଯ୍ୟବଂଶୀ 1986 ପରଠାରୁ ପ୍ରଥମ ଶ୍ରେଣୀରେ ଡେବ୍ୟୁ କରିଥିବାରୁ ସବୁଠାରୁ କମ୍ ବୟସ୍କ ଭାରତୀୟ ଏବଂ ବିହାର ପାଇଁ ସେ ରଣଜୀ ଟ୍ରଫିରେ ଖେଳିଥିବା ଦ୍ୱିତୀୟ ସର୍ବକନିଷ୍ଠ ଖେଳାଳି ହୋଇଛନ୍ତି। ଇଣ୍ଡିଆନ୍ କ୍ରିକେଟ ଟିମ୍କୁ ବିଶ୍ୱର ସର୍ବଶ୍ରେଷ୍ଠ ଟିମ୍ ମାନୁଥିଲେ ଭିଡ଼ିଓ ପାଇଁ ଲାଇକ୍